ଦୁଇ ଲକ୍ଷାଧିକ ଖର୍ଚ୍ଚ କରି ଆୟୋଜନ ହେବ ମହୋତ୍ସବ। ନିର୍ବାଚନୀ ବୈତରଣୀ ପାର ହେବାକୁ ଐତିହାସିକ ପପଙ୍ଗା ପାହାଡ଼ର ହେବ ବ୍ୟବହାର। ସାଧାରଣ ଲୋକଙ୍କ ପାଇଁ ସେହି ପାହାଡ଼କୁ ନିର୍ମାଣ ହୋଇପାରୁନି ରାସ୍ତାଟିଏ। ଅଦାବିର ବିଧାୟିକା ଦେଖିଛନ୍ତି ନା ନାହିଁ କେମିତି ଅଛି ପପଙ୍ଗା ପାହାଡ଼କୁ ଥିବା ମୁଖ୍ୟ ରାସ୍ତାର ଅବସ୍ଥା। ଭୋଟ ପାଇଁ ମହୋତ୍ସବ, ଲୋକଙ୍କ ପାଇଁ ରାସ୍ତା କାହିଁକି ନୁହଁ। ବରଗଡ଼ର ଅନ୍ୟତମ ପରିଚୟ ଏକଦା ସୁରେନ୍ଦ୍ର ସାଏଙ୍କ ଗଡ଼ ତଥା ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପପଙ୍ଗା ପାହାଡ଼କୁ ଯିବାକୁ ହେଲେ ଏହି ରାସ୍ତା ଦେଇ ଯିବାକୁ ପଡ଼ିବ। ବିଡ଼ମ୍ବନା ହେଲା, ପ୍ରତିବର୍ଷ ଏଠାକୁ ଆସି ମ୍ୟାଡାମ୍ ସ୍ନେହାଙ୍ଗିନୀ ବିକାଶର କଥା କୁହନ୍ତି, ହେଲେ ଯେଉଁ ରାସ୍ତା ଦେଇ ପାହାଡ଼କୁ ଯାଆନ୍ତି ସେହି ରାସ୍ତା କଥା କେମିତି ଭୁଲି ଯାଆନ୍ତି। ଦେଖନ୍ତୁ ଏହି ରାସ୍ତା, ଐତିହାସିକ ପପଙ୍ଗା ପାହାଡ଼କୁ ଯିବା ପାଇଁ ଇଏ ହେଉଛି ମୁଖ୍ୟ ରାସ୍ତା। ଦଶ ବର୍ଷ ହେଲା କ୍ଷମତାରେ ଅଛନ୍ତି ମ୍ୟାଡାମ୍ ସ୍ନେହାଙ୍ଗିନୀ, ଅଥଚ ଏହି ରାସ୍ତା ନିର୍ମାଣ ତାଙ୍କ ଦ୍ୱାରା ହୋଇପାରିଲା ନାହିଁ। ଆମକୁ ତ ବହୁତ ଖରାପ ଲାଗୁଛି, ଏଇ ରାସ୍ତା ଯେନ୍ ଯାଉଛନ୍ ବହୁତ ଦୂର ଆଉଛନ୍, କାହିଁ କାହିଁ ଧୁରିଆନ ଆଉଛନ୍, ଲୋକ ବହୁତ ଲୋକ ଆସୁଛନ୍, ଯେ ରାସ୍ତାର ଲାଗି ବହୁତ ଲୋକ ଇଟା ଯାଇ ଆସି ନା ପାର୍ବାର୍। ଶୌଚାଳୟ ନାଇଁନ, ଲୋକଙ୍କର ଲାଗି କିଛି ଗୋଟେ ସୁବିଧା ନାଇଁନ, ସେନ ରହିବାର୍ ଲାଗି ଯେନ୍ ବାହାରୁ ଯେନ୍ ବିଦେଶନୁ ବି ଲାଗୁଛନ୍, ତାଙ୍କର ଲାଗି ରହିବାର୍ ଲାଗି ଗୋଟେ କିଛି ସୁବିଧା ନାହିଁ। ପାର୍କ ବି ଗୋଟେ ହେବାର କଥା, ସେଟା ବି ନାଇଁ କହିଛନ୍ ଖାଲି। ହଁ, ଜଣ ଜଣ ସେ ଆଉଛନ୍, ବିଧାୟିକା ଆଉଛନ୍, ଇ ବାଟେ ଆଉଛନ୍, ବିଧାୟିକା ସ୍ନେହାଙ୍ଗିନୀ ଛୁରୀ ଆଉଛନ୍, ଏ ବାଟୁ ଯାଉଛନ୍, ସବୁବେଳେ କହୁଛନ୍, କିଛି ତ ନାଇଁ କର୍ବାର୍, ରାସ୍ତାଟା ପୁରା ହେନ୍ତା ପଡ଼ିଛେ। ପପଙ୍ଗା ପାହାଡ଼ ମହୋତ୍ସବ ବହୁତ ଦିନ ହେଉଛି, ଏଇଟା କିଏ କରିଛନ୍ ମାନେ ବିଧାୟିକା ହିଁ କରିଛନ୍। ଏତ୍କି ବରଷ ହେଲାନ ବିଧାୟିକା ହିନ ଯଦି ଯାତ୍ରା କରିପାରୁଛନ୍, ରାସ୍ତା କାହିଁ ନା କରିପାର୍ବାର୍? ଯେନ୍ ରାସ୍ତାକେ ପବ୍ଲିକ ଆସୁଛେ, ଛୋଟ ଛୁଆମାନେ ବି ସ୍କୁଲକେ ପଢ଼ି ଯାଉଛନ୍ ସାଇକେଲରେ, ଯାତ୍ରା ଇମ୍ପୋର୍ଟାଣ୍ଟ ଯାତ୍ରାକେ ଲୋକ ଦେଖାବାର୍ ଲାଗି ଖାଲି ସାଂସ୍କୃତିକ କାର୍ଯ୍ୟକ୍ରମ ବେଶୀ ଭଲ ଲାଗ୍ସି, ମୁଁ ଆଗରୁ ଦେଖିବି ଯାଉଥିଲି, କିନ୍ତୁ ଡେଭଲପ୍ କିଛି ନାହିଁ। ଇଏ ହେଉଛି ଜିଲ୍ଲାର ଭେଡ଼େନ୍ ବ୍ଲକରେ ଥିବା ଆଉ ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମା' ବିନ୍ଧ୍ୟବାସିନୀ ପୀଠକୁ ରାସ୍ତା। 2016 ମସିହାରେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଥିବା ବିନ୍ଧ୍ୟବାସିନୀ ପୀଠକୁ ଆଡ଼ ଆଖିରେ ଚାହିଁନାହାନ୍ତି ମ୍ୟାଡାମ୍ ସ୍ନେହାଙ୍ଗିନୀ, ନହେଲେ ଏଭଳି ଅବସ୍ଥାରେ ନଥାନ୍ତା ଏହି ରାସ୍ତା। ଏହି ରାସ୍ତା ଦେଇ ସଂକ୍ରିଣୀ ପଞ୍ଚାୟତକୁ ଯିବା ଆସିବା କରନ୍ତି ଏକାଧିକ ଗାଁର ଲୋକେ, ହେଲେ 10 ବର୍ଷରେ ଏହି ରାସ୍ତାର ନିର୍ମାଣ ମଧ୍ୟ ହୋଇପାରିଲା ନାହିଁ। ବହୁତ ଦିନ ହେଲାନ, ବର୍ଷ ବର୍ଷ ଧରିକିରି ଏନ୍ତା ଚାଲିଛେ ନ, ଏଟା କେବେ ଆମେ ସୁବିଧା ଦେଇ ଯାଇ ନାଇଁ ପାର୍ବାର୍। ପାଣିଟେ ବର୍ଷିନ ତ ଚାଲିକିରି ଯିବାର ଦୂରର କଥା, ସେ ବସିକିରି ଯିବାର ଦୂରର କଥା, ଚାଲିକିରି ବି ଯାଇ ନାଇଁ ହେବାର୍। ଏଇଟା ତ କରିଦେମୁ ବୋଲଛନ୍, ଆର କାହିଁ କିଛି କରବାର ନାହିଁ, ହେନ୍ତିକିରି ପଡ଼ିକିରି ରହିଛେ ଆଉ। ଇ ଜାଗାକେ ପହିଲା ଆସୁନ୍, ଦେଖୁନ୍ କାଣା ହଉଛେ କାଣା ନାହିଁ, ଆର୍ ଇ ରାସ୍ତା ବନୁନ୍, ଆର୍ ଇ ମେଟାଲ ଫେଟାଲ ପକେଇକିରି, ମୁରୁମ ପକେଇକିରି, ଇ ସିଷ୍ଟମ ଲୋକ ସାନ୍ତ୍ୱନା ଦେଇକିରି ଇଟା ଖାପି ନେବାର ଲାଗି ଇଟା ଆମେ ନା ଚାହେବା। ରାସ୍ତା ଯଦି ହଉଛେ ଭଲସେ ହେବା ବେଲେ ଆମେ ତାକୁ ଭୋଟ ଦେଇକିରି ଜିତାମୁ, ଆର୍ ଯିଏ ଯଦି ନାଇଁ କର୍ବାର୍ ତାକୁ ଆମେ ଭୋଟ ନା ଦଉ। ରାଜ୍ୟର ଦୁଇ ପ୍ରମୁଖ ପର୍ଯ୍ୟଟନସ୍ଥଳୀ, ଅତାବିରା ନିର୍ବାଚନ ମଣ୍ଡଳୀର ପରିଚୟ, ହେଲେ ଜନପ୍ରତିନିଧିଙ୍କ ଇଚ୍ଛା ଶକ୍ତି ଅଭାବ ଫଳରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଦୁଇ ପର୍ଯ୍ୟଟନସ୍ଥଳୀ। ବରଗଡ଼ରୁ କ୍ୟାମେରା ପର୍ସନ ତରଣୀ ଏବଂ ଯଶବନ୍ତଙ୍କ ସହ ବଳରାମ ଦୀପ ଓ ଲିପୁନ ହୋତାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।